कन्या राशि मानक पई किपर रहबो 2026 चलंतु जानिबा एही वीडियो डिटेल्स रे। तो आपनकर प्रथमे कैरियर और व्यवसाय देखिदबा किपर रहबो। आपण एही वर्ष 2026 रे आपनक कैरियर रे तरक्की रे अवसर मिलबा आपनको। एही नुआ वर्ष जो आसुची आपनकर जॉब क्षेत्र जो माने भी जॉब रा प्रयास करछन से मान नुआ जॉब मिलिबा पदोन्नति और नुआ उद्यम आरंभ करने पई यह बहुत भल समय रही और खास करी मीडिया सोशल मीडिया रे जो माने काम करछंदी फैशन रे संचार क्षेत्र रे जो माने काम करछंदी से मानक पई काफी भल समय रहउची। कैरियर रे आपनकर कोनोसी इश्यू नहीं, आपनको अधिक कष्ट करिया पड़िबो किंतु आपण मानक पई बहुत भल रहउची। सफलता मध्य आपनको मिलुची कैरियर क्षेत्र रे। कार्य क्षेत्र रे आपनको सकारात्मक माहौल रहिबो और बृहस्पति कृपारु आपनको सफलता मध्य मिलिबो। जे ଯେଉଁଥିରେ ବି ଆପଣଙ୍କର ଆୟ ବଢ଼ିବ ଏବଂ ମାନ ସମ୍ମାନ ମଧ୍ୟ ବଢ଼ିବ। ତ ଏହି ସମୟରେ ସଫଳତାରେ କ୍ୟାରିୟରରେ ଆପଣ ତରକ୍କି ପାଉଛନ୍ତି ଓ ସଫଳତା ମଧ୍ୟ ପାଉଛନ୍ତି। ବିସ୍ତାର ମଧ୍ୟ ପାଇବେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ। ଆପଣ ଯେଉଁ ବି କାର୍ଯ୍ୟ କରିଛନ୍ତି ତାହାର ବିସ୍ତାର ହେବ ଓ ଆପଣଙ୍କୁ ନୂଆ ଆଇଡ଼ିଆ ମିଳିବ ଯାହାଦ୍ୱାରା କି ଆପଣ ବିସ୍ତାର କରିପାରିବେ। ତ ଏବେ ଚାଲିବା ଆପଣଙ୍କ ଫାଇନାନ୍ସ ସ୍ଥିତି କିପରି ରହିବ କନ୍ୟା ରାଶି ମାନଙ୍କ ପାଇଁ ବା ଧନର ସ୍ଥିତି କିପରି ରହିବ 2026। ଆପଣଙ୍କ ଧନ କ୍ଷେତ୍ରରେ ସ୍ଥିରତା ଆସିବ। କନ୍ୟା ରାଶି ମାନଙ୍କ ପାଇଁ ଆୟରେ ସ୍ରୋତ ନିରନ୍ତର ଆସିବ। ଆପଣଙ୍କ ସାମ୍ନାରେ ନୂଆ ରାସ୍ତା ଖୋଲିବ ଯାହାଦ୍ୱାରା କି ଆପଣଙ୍କର ଇନକମ୍ରେ ସ୍ଥିରତା ଆସିବ ଓ ଆର୍ଥିକ ସ୍ଥିତ ମଧ୍ୟ ମଜବୁତ ହେବ 2026ରେ। ଆପଣଙ୍କ 2025 ପୂର୍ବରୁ ଯେଉଁ ଆପଣଙ୍କର ପ୍ଲାନିଂ ଥିଲା ଯେତିକି ଆପଣ ସେଭିଂ କରିପାରୁଥିଲେ ଏହି ବର୍ଷ ତାଠାରୁ 2 ଗୁଣ ସେଭିଂ କରିବେ ଓ ଆପଣଙ୍କ ପାଖକୁ ଧନର ଫ୍ଲୋ ମଧ୍ୟ ଭଲ ରହିବ 2026ରେ। ଲାଭ ମଧ୍ୟ ମିଳୁଛି ଆପଣଙ୍କ ଫାଇନାନ୍ସ କ୍ଷେତ୍ରରେ। ପୈତୃକ ସମ୍ପତ୍ତି या ପୁରୁଣା ବିବାଦ ଯେଉଁ ଥିଲା ତାହାର ସମାଧାନ ହେବ ଯାହାଦ୍ୱାରା କି ଆପଣଙ୍କୁ ଧନ ଲାଭ ହୋଇପାରେ ଓ ଆପଣଙ୍କର ରାହୁର ପ୍ରଭାବ ଅଚାନକ ଧନ ପ୍ରାପ୍ତି ହେବ। ରାହୁ ଆପଣଙ୍କୁ 2026ରେ ଧନ ଦେବାର କାର୍ଯ୍ୟ ମଧ୍ୟ କରିବ। ତ ଦେଖାଯାଇ ତ ଫାଇନାନ୍ସ କ୍ଷେତ୍ରରେ ଆପଣଙ୍କର ସ୍ଥିରତା ମଧ୍ୟ ଆସିବ, ଆପଣ ପ୍ରଫିଟ୍ ମଧ୍ୟ ପାଉଛନ୍ତି। ସାବଧାନୀ ରଖିବାକୁ ପଡ଼ିବ କି 2026ରେ ଲାଷ୍ଟ ଆଡ଼କୁ ଅକ୍ଟୋବର ନଭେମ୍ବର ଡିସେମ୍ବର ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଏଥିପାଇଁ ଆପଣଙ୍କୁ ଫାଇନାନ୍ସିଆଲ ଯୋଜନା ମଧ୍ୟ କରିବାକୁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ଓ ରିଲେସନସିପ୍ କିପରି ରହିବ। ଲଭ୍ ଲାଇଫ୍ରେ ଆପଣଙ୍କର ସମ୍ପର୍କ ଗଭୀର ହେବ ଓ ରିସ୍ତାରେ ନୂଆ ଆପଣଙ୍କୁ ମିଳିପାରେ, ନୂଆ ରିସ୍ତା ମିଳିପାରେ। ଯେଉଁମାନେ ବି ସିଙ୍ଗଲ ଅଛନ୍ତି ସେମାନଙ୍କ ପାଇଁ ରିଲେସନସିପ୍ରେ ଆସିପାରନ୍ତି ସେମାନେ ଓ ଅନୁକୂଳ ରହିବ। ମାର୍ଚ୍ଚ ମଇ ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ସନ୍ତୁଳନ ରଖିବେ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ବନ୍ଧ ମଧୁର ହେବ ଓ ଆପଣ ଅଚାନକ ସେମାନଙ୍କ ସ୍ୱାସ୍ଥ୍ୟରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ପାର୍ଟନରଙ୍କ ସ୍ୱାସ୍ଥ୍ୟର ଖୁବ୍ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ। ସ୍ୱାସ୍ଥ୍ୟ ଆପଣଙ୍କର ଦେଖିବାକୁ ଗଲେ ସତର୍କତା ରହିବାକୁ ପଡ଼ିବ କାରଣ ଶନିଙ୍କ ପ୍ରଭାବରୁ ଆପଣଙ୍କର ଜଏଣ୍ଟ ପେନ୍ ହୋଇପାରେ, ଶରୀରରେ କୌଣସି ଦର୍ଜ ମଧ୍ୟ ରହିପାରେ ଓ ଶ୍ୱାସ ସମ୍ବନ୍ଧୀୟ କୌଣସି ବିଶେଷ ସାବଧାନୀ ରଖିବାକୁ ପଡ଼ିବ ଯଦି ଆପଣଙ୍କର ଡିଜିଜ୍ ଆଗରୁ ଅଛି କିମ୍ବା ଆପଣଙ୍କର ହେଲ୍ଥର ପୁରା ଧ୍ୟାନ ରଖିବାକୁ ପଡ଼ିବ 2026ରେ। ସନ୍ତୁଳନ ରଖିବାକୁ ପଡ଼ିବ। ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟରେ ସନ୍ତୁଳନ ରଖିବାକୁ ପଡ଼ିବ। ଯୋଗ ବ୍ୟାୟାମ ଆପଣମାନଙ୍କ ପାଇଁ ଫାଇଦା ରହିବ ଓ ଆପଣଙ୍କର ଏହି ସମୟରେ ମିଠା ଖାଇବା ପାଇଁ ବହୁତ ଇଚ୍ଛା ପଡ଼ିବ। ଏଥିପାଇଁ ଆପଣ ଜାଣିଲେ କି ଆପଣ ମିଠା ଖାଇବାକୁ ଇଚ୍ଛା ହେବ ତ କମେଣ୍ଟ ନିଶ୍ଚୟ କରିବେ 2026 ଆସିଗଲେ ଆପଣଙ୍କୁ ମିଠା ଖାଇବାକୁ ଇଚ୍ଛା କରୁଛନ୍ତି କି ନାହିଁ। ତ ଏବେ ଚାଲନ୍ତୁ ଯିବା ଆପଣଙ୍କର ଏଜୁକେସନ୍ ଦେଖିବା। ଆପଣମାନଙ୍କ ପାଇଁ କନ୍ୟା ରାଶିର ଏଜୁକେସନ୍ ପାଇଁ ସର୍ବଶ୍ରେଷ୍ଠ ସମୟ ରହିବ। ହଁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର କାଫି ଭଲ ସମୟ ରହୁଛି। ପାଠ ପଢ଼ା ପରେ ବହୁତ ଭଲ ରହିବ, ଖାସ୍ କରି ଅକ୍ଟୋବର ପୂର୍ବରୁ ଓ ମାର୍ଚ୍ଚ ଭିତରେ। ମାର୍ଚ୍ଚ ପରେ ଆପଣଙ୍କର ପଢ଼ାରେ ପୁରା ଫୋକସ୍ ରହୁଛି। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହୁଛି। ବିଦେଶ ଯାଇକି ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ପ୍ରତିସ୍ପର୍ଦ୍ଧା ରହିବ ହେଲେ ଆପଣଙ୍କୁ ଶୁଭ ପରିଣାମ ମଧ୍ୟ ମିଳିବ। ଆପଣଙ୍କର ଗୁସ୍ସାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। 4ଟି ଛୋଟ ରେମେଡି ଆପଣଙ୍କ ଜୀବନର ଏହି 2026 ବର୍ଷର ବହୁତ ଭଲ ପରିଣାମ ଦେଇପାରେ। ବୁଧ ଗ୍ରହଙ୍କ ବୀଜ ମନ୍ତ୍ର ଓಂ ବ୍ରାଂ ବ୍ରିଂ ବୁଧାୟ ନମୋ ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ଓ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ। ଓಂ ଗଣପତି ନମ ଏହି ମନ୍ତ୍ର ସବୁବେଳେ ଜପ କରନ୍ତୁ। ହଳଦିଆ ବସ୍ତ୍ର ପିନ୍ଧି ଗୁରୁବାର ଉପବାସ ମଧ୍ୟ ଆପଣମାନଙ୍କ ପାଇଁ